ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହରେ ସାରା ଭାରତ ଥରହର, ଏଥିସହିତ ବଜାରରେ ମଧ୍ୟ ସୁସ୍ୱାଦ ଫଳର ସମ୍ଭାର। ଗରମ ଦିନେ ଆସିବା ମାତ୍ରେ କି ଆମେ ବିଶେଷ ଭାବରେ ବଜାରରେ ଭଳିକି ଭଳି ଆମ୍ବ ଦେଖିବାକୁ ପାଉଥାଉ, ଯେପରିକି ବାଇଗଣ ପଲେଇ, ଆଖୁରସ, ଆମ୍ରପଲି, ଦୋସରି, ଗୁରୁଡ଼ି ଆମ୍ବ, ତୋତା ପଲେଇ ଇତ୍ୟାଦି। କିନ୍ତୁ ଏଇ ଆମ୍ବମାନଙ୍କର ବଜାର ମୂଲ୍ୟ ଅଧିକ ବୋଲି ଭାବୁଛନ୍ତି କି? ଆଜ୍ଞା ହଁ, କେବେ ଥରେ ଭାବିଛନ୍ତି କି ଆମ୍ବର ମୂଲ୍ୟ ମଧ୍ୟ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ ହୋଇପାରେ? ଫଳମାନଙ୍କର ରାଜା ଆମ୍ବର ପ୍ରାକୃତିକ ଫସଲ କେବଳ ଭାରତ, ପାକିସ୍ତାନ ଓ ବାଂଲାଦେଶରେ ଦେଖିବାକୁ ମିଳିଥାଏ। ଦୁନିଆର ସବୁଠୁ ଦାମୀ ଆମ୍ବ ଜାପାନର ନାମ ହେଉଛି ତାନୟ ନୋ ତାମାଗୋହେ ଅଟେ ବର୍ତ୍ତମାନ। କିନ୍ତୁ ଏହି ବିଶ୍ୱ ପ୍ରସିଦ୍ଧ ଆମ୍ବ ମଧ୍ୟପ୍ରଦେଶର ଜବଲପୁରରେ ଉତ୍ପାଦନ ହେଉଛି। ଜବଲପୁରର ସଂକଳ୍ପ ପରିବହନ ନାମକ ବ୍ୟକ୍ତି ନିଜ ବଗିଚାରେ 12 ଏକର ବଗିଚାରେ 14 ଅଲଗା ଅଲଗା ପ୍ରକାରର ଆମ୍ବ ଗଛ ଲଗାଯାଇଛି ଏବଂ ଏଥିମଧ୍ୟରେ ତାମାଗୋ ଆମ୍ବ 54 ଲଗାଯାଇଛି, ଯାହାର ଅନ୍ତରାଷ୍ଟ୍ରୀୟ ବଜାରର ମୂଲ୍ୟ 2,70,000 ଟଙ୍କା ଅଟେ। ସୂଚନାଯୋଗ୍ୟ ଯେ ଭାରତର ଜବଲପୁର ବ୍ୟତୀତ ଏହି ଆମ୍ବ ଅନ୍ୟ କୌଣସି ସ୍ଥାନରେ ଉତ୍ପାଦନ କରାଯାଇପାରିବ ନାହିଁ। ଏହି ଆମ୍ବ ଗୁଡ଼ିକର ରଙ୍ଗ ନାଲି ଅଟେ। ଏହି ଆମ୍ବର ପ୍ରତ୍ୟେକ ଗଛ ତଳେ ଜାଲି ବନ୍ଧା ହୋଇଥାଏ, ଯେଉଁ କାରଣରୁ ପାଚିବା ପରେ ଏହି ଜାଲି ଉପରେ ଖସି ପଡ଼ିଥାଏ, ଏହାପରେ ତାକୁ ବିକ୍ରି କରାଯାଇଥାଏ। ଏହି ଆମ୍ବଟି ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ। ଏହି ଆମ୍ବ ବଜାରରେ ମିଳିନଥାଏ, ଏହାକୁ ନିଲାମ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ଦୁର୍ଗା ଏସ୍ ଟିଭି।